ଜୀବନ ମରଣ ସମସ୍ୟା ତ ସବୁଦିନ ଲାଗି ରହିଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତଥାପି ଶୁଭ ସକାଳରେ ଛୋଟ ସନ୍ଦେଶଟିଏ ଦେଉଛି। ଯେତେ ଦିନ ପାଇଁ ଆୟୁଷ ରହିଛି, ଯେତେ ଦିନ ପାଇଁ ଆୟୁଷ ରହିଛି, ମରଣ ଆସିବ ନାହିଁ। ଯେଉଁଦିନ ଆମ ଆୟୁଷ ସରିବ, ରଖିପାରିବେନି କେହି, ରଖିପାରିବେନି କେହି। କିଏ ଚାଲିଯାଏ ରୋଗ ଆକ୍ରାନ୍ତରେ, କିଏ ଚାଲିଯାଏ ରୋଗ ଆକ୍ରାନ୍ତରେ, କିଏ ଯାଏ ହସି ହସି, କିଏ ଚାଲିଯାଏ ଦୈବୀ ଦୁର୍ବିପାକେ, କିଏ ନିଏ ପୁଣି ଫାଶୀ, କିଏ ନିଏ ପୁଣି ଫାଶୀ। ଯିବାପଥ ସିନା ଅଲଗା ଆମର, ଯିବାପଥ ସିନା ଅଲଗା ଆମର, ସବୁ ତ ମରଣେ ଲେଖା। କିଏ ହୋଇପାରେ ଅମର ଶହୀଦ, କାମୁଣ୍ଡେ ବିଜୟ ଟୀକା, କାମୁଣ୍ଡେ ବିଜୟ ଟୀକା। ଭୁଲିଯାଏ କିଏ କାହାର ଜୀବନ, ଭୁଲିଯାଏ କିଏ କାହାର ଜୀବନ, କେଉଁଦିନ ଯାଇଥିଲା କାହାର ମରଣ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିଲା, ଲିପିବଦ୍ଧ ହୋଇଥିଲା। ଆମ ଜୀବନର ଏଇ ତ ମହତ କଥା। ଯିଏ ଯେତେ ଗର୍ବ କରୁଥାଉ ପଛେ, ସବୁ ତ ମରଣେ ଲେଖା, ସବୁ ତ ମରଣେ ଲେଖା। ନମସ୍କାର।